ସେପ୍ଟେମ୍ବର 2025 ମସିହା, ଭୁବନେଶ୍ୱର ସହର, ସମୟ ଦିନ 10ଟା। ଟ୍ରାଫିକ୍ କନେଷ୍ଟବଳ ଶୁଭାମିତ୍ର ସାହୁ ସାଧାରଣ ଭାବରେ ଡ୍ୟୁଟିରେ ଥିଲେ। ଦ୍ୱିପହର 2ଟାରେ ଡ୍ୟୁଟି ଶେଷ ହେଲା। ସେ ଘରକୁ ଯିବାକୁ ବାହାରିଲେ, କିନ୍ତୁ ସନ୍ଧ୍ୟା 7ଟା ହେଲା ସତ୍ତ୍ୱେ ସେ ଘରକୁ ଫେରିଲେ ନାହିଁ। ଫୋନ୍ ସୁଇଚ୍ ଅଫ୍ ଥିଲା। ଭୟ ମଧ୍ୟ ବଢ଼ୁଥିଲା। ପରବର୍ତ୍ତୀ ଦିନ ସକାଳେ ପରିବାର ଲୋକ ନିଖୋଜ ହେବାର ରିପୋର୍ଟ ଥାନାରେ ଦାଖଲ କଲେ। 11 ଦିନ ଧରି ଖୋଜା ଚାଲିଲା, କିନ୍ତୁ 17 ସେପ୍ଟେମ୍ବରରେ ମିଳିଲା ଏକ ଭୟଙ୍କର ଖବର। ଭୁବନେଶ୍ୱର ଠାରୁ 117 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ମାଟି ତଳେ ତାଙ୍କ ଲାଶ ମିଳିଲା। ଶୁଭମିତ୍ରାଙ୍କ ଜନ୍ମ 2000 ମସିହା ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟସ୍ଥ ପିଚକୁଳି ଗାଁରେ ହୋଇଥିଲା। ସେ ଗରିବ କୃଷକ ପରିବାରରେ ବଡ଼ ଝିଅ ଥିଲେ। ପଢ଼ାରେ ଭଲ ଥିଲେ ଏବଂ 2018ରେ 18 ବର୍ଷ ବୟସରେ ଓଡ଼ିଶା ପୁଲିସ ଭାବରେ ନିଯୁକ୍ତି ପାଇଥିଲେ। ଭୁବନେଶ୍ୱରରେ ପୋଷ୍ଟିଂ ପରେ ସେ ନିଜକୁ ନେଇ ବହୁତ ଗର୍ବିତ ଥିଲେ। ସହକର୍ମୀମାନେ ତାଙ୍କୁ ଶୁଭମ ବୋଲି ଡାକୁଥିଲେ। କିନ୍ତୁ ତାଙ୍କ ଜୀବନରେ ଏକ ଗୁପ୍ତ ଅଧ୍ୟାୟ ଥିଲା। ସେ 39 ବର୍ଷ ପୋଲିସ କ୍ଲର୍କ ଦୀପକ ରାଓଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ଦୀପକ ବାହାରୁ ସାଧାରଣ ଲୋକ ଲାଗୁଥିଲେ, କିନ୍ତୁ ଭିତରେ ବହୁତ ଲୋଭୀ ଓ ଚତୁର ଥିଲେ। 2022ରେ ତାଙ୍କ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା, ଯିଏକି ରେଭିନ୍ୟୁ ଇନ୍ସପେକ୍ଟର ଥିଲେ, ସେ ସନ୍ଦେହଜନକ ଭାବେ ଟ୍ରକ୍ ଦୁର୍ଘଟଣାରେ ମରିଯାଇଥିଲେ। ଦୀପକ ସେ ବାବଦେ ବୀମା 1 କୋଟି ଟଙ୍କା ପାଇଥିଲେ। ପରେ ତାଙ୍କ ଜୀବନଶୈଳୀ ପରିବର୍ତ୍ତିତ ହୋଇଥିଲା। 2024ରେ ପୋଲିସ ଟ୍ରେନିଂ ସମୟରେ ଶୁଭମିତ୍ରାଙ୍କ ସହିତ ଦୀପକଙ୍କର ପରିଚୟ ହେଲା। ଶୁଭମିତ୍ରା ତାଙ୍କ ମିଠା କଥାରେ ଆକୃଷ୍ଟ ହୋଇ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ତାପରେ 23 ଜୁଲାଇ 2024ରେ ଦୁହେଁ ଚୁପଚାପ କୋର୍ଟ ବିବାହ କରିଥିଲେ। କିନ୍ତୁ ଏକଥା ଦୁହେଁ ଫ୍ୟାମିଲିକୁ କହିନଥିଲେ। ସମ୍ପର୍କ ଦିନକୁ ଦିନ ଖରାପ ହେବାକୁ ଆରମ୍ଭ ହେଲା। ସୁମିତ୍ରା ତାଙ୍କ ବିବାହକୁ ଆଡ଼ମ୍ବର ଭାବେ କରିବାକୁ ଚାହୁଁଥିଲେ, କିନ୍ତୁ ଦୀପକ ଏହାକୁ ଅସ୍ୱୀକାର କରିଥିଲେ। ସେ ଶୁଭମିତ୍ରାଙ୍କ ନାଁରେ 1 କୋଟି ଟଙ୍କାର ଜୀବନ ବୀମା ମଧ୍ୟ କରିଥିଲେ, ଯେଉଁଥିରେ ସେ ଲାଭ ଭୋଗିଥିଲେ। 6 ସେପ୍ଟେମ୍ବର ସନ୍ଧ୍ୟା 7ଟାରେ ଶୁଭମିତ୍ରା ଡ୍ୟୁଟି ଶେଷ କରି ରାଜଭବନ ଛକ ପହଞ୍ଚିଥିଲେ। ସେଠାରେ ଦୀପକ ଗାଡ଼ିରେ ଆସି ତାଙ୍କୁ ନେଇଥିଲେ। ଉଭୟ ଏକ ଶୂନ୍ୟସ୍ଥାନ ଜାଗାକୁ ଯାଇଥିଲେ। ସେଠାରେ ଜୋରଜାର ଝଗଡ଼ା ହେଲା ଏବଂ ଦୀପକ ଗଳା ଚିପି ଶୁଭମିତ୍ରାଙ୍କୁ ହତ୍ୟା କରିଥିଲେ। ଶବକୁ ଗାଡ଼ିରେ ରଖି ସେଦିନ ରାତିରେ ଲୁଚାଇଥିଲେ ଏବଂ ପରେ 7 ସେପ୍ଟେମ୍ବରରେ ସକାଳେ ଘଟଗାଁ ଜଙ୍ଗଲରେ ପପୁ ଓ ଶମ୍ଭୁଙ୍କ ସହଯୋଗରେ 10 ଫୁଟ ଗଭୀରରେ ତାଙ୍କୁ ପୋତି ଦେଇଥିଲେ। Police CCTV footage, phone call record ଓ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଖୋଜିବା ଆରମ୍ଭ କରିଥିଲା। ସମସ୍ତ ପ୍ରମାଣ ଦୀପକ ଦିଗରେ ଯାଉଥିଲା। 8 ସେପ୍ଟେମ୍ବରରେ ତାଙ୍କୁ ପଚରା ଉଚରା ପାଇଁ ଡକାଗଲା, କିନ୍ତୁ ସେ ମିଛ କହିଥିଲା। ପଲିଗ୍ରାଫ ଟେଷ୍ଟରେ ସେ ଫେଲ୍ ହେଇଥିଲା। 17 ସେପ୍ଟେମ୍ବରରେ ଲମ୍ବା ପଚରା ଉଚରା ପରେ ସେ ଅପରାଧ ସ୍ୱୀକାର କରିଥିଲା। ଘଟଗାଁ ଜଙ୍ଗଲରୁ ମୃତଦେହ ଉଦ୍ଧାର ହେଲା। ପପୁ, ଦୀପକ ଓ ଶମ୍ଭୁ ତିନି ଜଣ ଗିରଫ ହୋଇଥିଲେ। ଏହି ଘଟଣା ସମଗ୍ର ଓଡ଼ିଶାକୁ ଆଚମ୍ବିତ କରିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ଉପରେ ପ୍ରଶ୍ନ ଉଠାଇଥିଲେ। ସୋସିଆଲ ମିଡ଼ିଆରେ #ଜଷ୍ଟିସ୍ଫର୍ ଶୁଭମିତ୍ରାରେ ଟ୍ରେଣ୍ଡ ହେଲା। ସହକର୍ମୀମାନେ କଳା ବ୍ୟାଜ୍ ବାନ୍ଧି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। ଶୁଭମିତ୍ରା ଜଣେ ଝିଅ, ଘରର ବଡ଼ ଝିଅ ଆଉ ଜଣେ ସାହସିକ ପୋଲିସ କର୍ମଚାରୀ ଥିଲେ। ପୋଲିସ ଏବେ ମଧ୍ୟ ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ମୃତ୍ୟୁ ମାମଲା ପୁଣି ତଦନ୍ତ କରୁଛନ୍ତି। ନ୍ୟାୟ ପାଇଁ ଯୁଦ୍ଧ ଚାଲିଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଶୁଭମିତ୍ରାର ମୃତ୍ୟୁର ଅଫିସିଆଲ ରିପୋର୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ତାହା ସହ ଏମିତି ସତ ଘଟଣା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।